କେସିଙ୍ଗା ବନ ଅଧିକାରୀଙ୍କ ଘର ଏବଂ କାର୍ଯ୍ୟାଳୟରେ ଭିଜିଲେନ୍ସ ଚଢ଼ାଉ। କେସିଙ୍ଗା ବନ ଅଧିକାରୀ ଦିନବନ୍ଧୁ ମେହେରଙ୍କ ବଲାଙ୍ଗୀରସ୍ଥିତ ଘର ଏବଂ କେସିଙ୍ଗାସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଆଜି ଭୋରରୁ ଭିଜିଲେନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶ୍ରୀ ମେହେରଙ୍କୁ ଭିଜିଲେନ୍ସ ବିଭାଗ କେସିଙ୍ଗା ଆଣି ତାଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନର ଖାନତଲାସ କରିଛି। ଚଢ଼ାଉରେ ବରଗଡ଼ ଭିଜିଲେନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ, ବଲାଙ୍ଗୀର ଇନ୍ସପେକ୍ଟର ସଦାନନ୍ଦ ପାଣି, ଭବାନୀପାଟଣାର ସୁଶାନ୍ତ କୁମାର ପଟ୍ଟନାୟକ, ପ୍ରକାଶ ବେହେରାଙ୍କ ସମେତ ଅନ୍ୟମାନେ ମଧ୍ୟ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଶ୍ରୀ ମେହେରଙ୍କୁ ପଚାରିବାରୁ ଗତ କିଛିଦିନ ତଳେ ପୋଲିସ ଭ୍ୟାନ୍ରେ କାଠ ଚୋରା ଚାଲାଣ ହେଉଥିବା ବେଳେ ମୁଁ ଧରିଥିଲି, ତେଣୁ ମୋତେ ହଇରାଣ କରିବାକୁ ଏଭଳି କରାଯାଉଥିବା ଅନୁମାନ କରୁଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଅଭିଯୋଗରେ ଆମେ ଆସିଛୁ ବୋଲିକିରି କହୁଛନ୍, ଆଉ ଆସିକିରି ରେଡ୍ କରୁଛନ୍, କିନ୍ତୁ ମୋର ତ ସେଭଳିଆ କିଛି ଆର୍ ବର୍ଭୂତ ସମ୍ପତ୍ତି କିଛି ନାହିଁ। ମୁଁ ତାର ପୂର୍ବରୁ ଯେହେତୁ ଗୋଟେ ପୋଲିସ ଗାଡ଼ିରେ କାଠ ନେଇକିରି ଯାଉଥିଲେ, ସେ ଗାଡ଼ିଟା ସିଜ୍ କରିକି ଆମେ କିଛି ଲୋକକୁ ଫରୱାର୍ଡ଼ କରିଛୁ, ତାଙ୍କର ସେ ଆକ୍ରୋଶରେ ଏଇସବୁ ଜିନିଷ ହେଉଛି ବୋଲି ମୁଁ ଅନୁମାନ କରୁଛି। ନା ଏଇଥିରେ ନିଶ୍ଚିତ ଭାବରେ ସେ ଯେହେତୁ ପୋଲିସ ଉପରେ ଆମେ କେସ୍ କରିଛୁ, ନିଶ୍ଚିତ ଭାବେ ତାଙ୍କର ଆଡ଼ୁ ଆମର ଆଡ଼କୁ ଡିପ୍ରେସ୍ କରିବାର ଲାଗି ଏଇଟା ଗୋଟେ କରାଯାଉଛି। ସକାଳୁ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଦୀନବନ୍ଧୁ ମେହେର ଫରେଷ୍ଟ ରେଞ୍ଜ ଅଫିସର କେସିଙ୍ଗାଙ୍କର ତାଙ୍କର ନିଜ ଘର ବଲାଙ୍ଗୀରରେ ଆଉ ତାଙ୍କର କ୍ୱାର୍ଟର ରେସିଡ଼େନ୍ସିଆଲ କ୍ୱାର୍ଟର କେସିଙ୍ଗାରେ ଆଉ ତାଙ୍କର ଅଫିସରେ ମିଳିତ ଚଢ଼ାଉ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆଉ ଡକ୍ୟୁମେଣ୍ଟ ସ୍କ୍ରୁଟିନି ଆଣ୍ଡ ଅଦର ଘରୋଇ ଜିନିଷ ଯାହା ଅଛି ସବୁ ସ୍କ୍ରୁଟିନି ଚାଲିଛି। ତା ଉପରେ ହେଲା ପରେ ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ଏଇଟା ଆୟୁର୍ବ୍ୟବହୃତ ସମ୍ପତ୍ତି ତାଙ୍କର ଅଭିଯୋଗ ଉପରେ କରାହେଉଛି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।